ଗୋଟିଏ ବଣରେ ଥିଲା ଜଣେ ସାଧୁଙ୍କ ଆଶ୍ରମ। ସେ ସାଧୁଙ୍କର ନା ଖାଇବା ପିଇବାରେ ରୁଚି ଥିଲା, ଆଉ ନା ଲଗେଇବା ପିନ୍ଧିବାରେ। ତେଣୁ ସଂସାର ପ୍ରତି ତାଙ୍କର ଆସକ୍ତି ଭାବ ଧୀରେ ଧୀରେ କମ୍ ହୋଇଗଲା। ସାଧୁ ତପସ୍ୟାରେ ଲୀନ ରହୁଥିଲେ ଅଧିକାଂଶ ସମୟ। ଯେତେବେଳେ ଗାଁ ଲୋକମାନେ ସଂଘବଦ୍ଧ ହୋଇ ତାଙ୍କ ପାଖରେ ପହଞ୍ଚୁଥିଲେ, ସେତେବେଳେ ପୁରାଣ ଏବଂ ଶାସ୍ତ୍ର ଇତ୍ୟାଦି ଆଲୋଚନା କରୁଥିଲେ। ଆଉ ଗାଁ ଲୋକମାନେ ଆଣିଥିବା ବିଭିନ୍ନ ଖାଦ୍ୟ ଜିନିଷ ସାଧୁଙ୍କୁ ଭେଟି ଆକାରରେ ଦେଉଥିଲେ, କିନ୍ତୁ ସାଧୁ ସେସବୁ ଜିନିଷକୁ ସେମାନଙ୍କୁ ଫେରେଇ ଦେଉଥିଲେ। କିନ୍ତୁ ଦିନେ ଗୋଟିଏ ଲୋକ ସାଧୁଙ୍କ ଆଶ୍ରମକୁ ଦୁଇଟି ଗାଈ ନେଇକି ଆସିଲା, ଆଉ ଗାଈ ଦୁଇଟା ତାଙ୍କୁ ଦେବ ବୋଲି ଜିଦ୍ କଲା। ସାଧୁ ଯେତେ ପ୍ରକାର ତାକୁ ବୁଝେଇଲେ, ସେ କିନ୍ତୁ ଥିଲା ନଛୋଡ଼ ବନ୍ଧା। ଦୟା କରନ୍ତୁ ଆଜ୍ଞା, ଏ ଦୁଇଟା ପ୍ରାଣୀଙ୍କ ଉପରେ ଦୟା କରନ୍ତୁ। ବସିଛ, ହେଲେ ମୁଁ ତ ସେମାନଙ୍କ ଯତ୍ନ ନେଇପାରିବିନି। ମୋ ସଂସାର ତ୍ୟାଗୀ ସାଧୁ, ମୋତେ କାହିଁକି ସେଆଡ଼କୁ ଟାଣୁଛ? ହଉ ଆଜ୍ଞା, ଆପଣ ଯଦି ୟାକୁ ନ ରଖିବେ ତାହେଲେ ମୁଁ ରାସ୍ତାରେ ଛାଡ଼ି ଦେଇଯିବି। ମାନେ ୟାକୁ ରଖିବା ପାଇଁ ମୋ ପାଖରେ ଗୁହାଳ ନାହିଁ, କିମ୍ବା ଖାଇବାକୁ ଦେବାକୁ ନାହିଁ, ମୋ ପାଖରେ ତୋରାଣି କି କୁଣ୍ଡା ବି ନାହିଁ, ବାତ୍ୟାରେ ଘରଦ୍ୱାର ଖାଦ୍ୟପେୟ କିଛି ନାହିଁ ମୋର। ସାଧୁ ଦେଖିଲେ ଜୀବ ହତ୍ୟାର ପାପ ଲାଗିବ ତାଙ୍କୁ, ସେଥିପାଇଁ ସେ ବାଧ୍ୟ ହୋଇ ଗାଈ ଦୁଇଟିଙ୍କୁ ନିଜ ପାଖରେ ରଖିଲେ, ଆଉ ତାଙ୍କର ଯତ୍ନ ନେଲେ। ସେ ନିଜେ ଯେହେତୁ ସିଦ୍ଧ ପୁରୁଷ ଥିଲେ, ସେଥିପାଇଁ ସେ ଗାଈ ଦୁଇଟାଙ୍କୁ ବି ମନ୍ତ୍ରରେ ଆବଦ୍ଧ କରିଦେଇଥିଲେ, ଯେମିତି କେହି ତାଙ୍କର କିଛି କ୍ଷତି କଲେ ସେ ନିଜକୁ ସୁରକ୍ଷିତ ରଖିପାରିବେ। ସେଇ ଗାଁରେ ଥିଲା ଗୋଟିଏ ଚୋର, ତାର ନାଁ ଥିଲା ଭଗିଆ। ଭଗିଆର ପ୍ରକୃତି ଥିଲା, ସେ ଦିନ ରାତି ଖାଲି ଉଣ୍ଡୁଥିଲା କୋଉଠି କାହାର ଜିନିଷ ପଡ଼ିଛି ଆଉ ସେ ତାକୁ ଉଠେଇ ନେବ। ଦିନେ ଭଗିଆର ଆଖି ପଡ଼ିଲା ସାଧୁଙ୍କର ଗାଈ ଉପରେ। ଦିନେ ସାଧୁ କୌଣସି କାମରେ ଆଶ୍ରମ ବାହାରକୁ ଯାଇଥିଲେ। ସାଧୁଙ୍କୁ ସବୁବେଳେ ଜଗି ରହିଥିବା ଭଗିଆ ଆଶ୍ରମରେ ଆସି ପହଞ୍ଚିଲା, ଆଉ ଗାଈଙ୍କୁ ସେମାନଙ୍କ ଖୁଣ୍ଟରୁ ଫିଟାଇ ନେବାକୁ ଚେଷ୍ଟା କଲା। ହେଲେ ଗାଈମାନେ ମନ୍ତ୍ରିତ ହୋଇଥିବାରୁ ଭଗିଆ ତାଙ୍କୁ ସେଠୁ ନେଇପାରିଲା ନାହିଁ, ବରଂ ଗାଈମାନଙ୍କଠାରୁ ଲାତ ଖାଇ ଦେହମୁଣ୍ଡ ଆଉଁସି ଚାଲିଗଲା। ଭଗିଆ ମନ ଦୁଃଖରେ ଯାଉଥିବା ବେଳେ ଗୋଟିଏ ରାକ୍ଷସ ସାଙ୍ଗରେ ତାର ଦେଖା ହେଲା। ରାକ୍ଷସକୁ ଦେଖି ଭଗିଆ ପ୍ରଥମେ ଡରିଗଲା। କିଏ ତୁ? ଆଗ କହ, ତୁ କିଏ? ମୁଁ ଏ ବଣରେ ରହେ, ଏଇଟା ମୋ ଘର, ତୁ ଏଠିକି ଆସି ମତେ ପଚାରୁଛୁ ମୁଁ କିଏ? ଭୁଲ ହେଇଗଲା ଆଜ୍ଞା। ମତେ ସତ କହ, ତୁ ଏଠିକି କାହିଁକି ଆସିଥିଲୁ? ତୁ କଣ ଆଉ କରିଥାନ୍ତି, ଆଶ୍ରମକୁ ସାଧୁ ବାବାଙ୍କର ଦିଟା ଗାଈ ଚୋରି କରିବାକୁ ଯାଇଥିଲି, ହେଲେ ସେ ଗାଈ ମତେ ଏମିତି ଲାତ ମାରିଲେ ମୁଁ ସେଠୁ ଜୀବନ ବିକଳରେ ଚାଲି ଆସିଲି। କୋଉଠି ଅଛନ୍ତି ଗାଈ, କହ ମତେ? ଗାଈ ତ ଆଶ୍ରମରେ ଅଛନ୍ତି, ହେଲେ ସାଧୁ ପହଞ୍ଚି ଯିବେଣି। ତାହେଲେ ଏବେ କଣ କରିବା? ସେଠିକି ଚାଲ। ହେଲେ ଶୁଣ, ମୋର ଗୋଟିଏ ସର୍ତ୍ତ ଅଛି, ତମେ ଗୋଟିଏ ଗାଈ ଖାଇବ ଆଉ ଗୋଟିଏ ଗାଈ ମତେ ଦେଇଦବ। ଠିକ୍ ଅଛି, ଚାଲ। ଦୁହେଁ ଚାଲିଲେ ସାଧୁଙ୍କ ଆଶ୍ରମକୁ। ସେଠି ଯାଇ ପହଞ୍ଚିଲା ପରେ ସେମାନେ ଦେଖିଲେ ସାଧୁ ଫେରି ଆସିଛନ୍ତି, ଆଉ ନିଘୋଡ଼ ନିଦରେ ଶୋଇଛନ୍ତି। ରାକ୍ଷସ ସାଧୁଙ୍କୁ ଦେଖିଲା ପରେ ତାର ମଣିଷ ମାଂସ ଖାଇବାକୁ ଇଚ୍ଛା ହେଲା। ଅନେକ ଦିନ ହେଲା ମୋ ପାଟିରେ ମଣିଷ ମାଂସ ଟିକେ ବାଜିନି, ଆଜି ଆଜି ମଣିଷ ମାଂସ ଖାଇବି। ପାଗଳ ନା କଣ? ଏଇ ଭଲରେ ଭଲରେ କହୁଛି, ଘର ଭିତରକୁ ଚାଲ, ନହେଲେ ତତେ ଖାଇବି। ଭଗିଆ ଆଉ ରାକ୍ଷସ ଦୁହେଁ ଚାଲିଲେ ସାଧୁଙ୍କ ଘର ଭିତରକୁ। ସାଧୁ ଶୋଇଥିବାର ଦେଖି ରାକ୍ଷସ ତାଙ୍କୁ ଖାଇବାକୁ ଗଲାବେଳେ ଭଗିଆ ଖୁବ୍ ଜୋରରେ ଚିଲ୍ଲାଏ। ଭଗିଆର ଚିତ୍କାର ଶୁଣି ସାଧୁଙ୍କ ନିଦ ଭାଙ୍ଗିଯାଏ। କିଏ ତମେ,
ମୋ ରାକ୍ଷସ ତତେ ତତେ ଖାଇବାକୁ ଆସିଛି। ସାଧୁ ହଠାତ୍ ନିଜ କମଣ୍ଡଳରୁ ମନ୍ତ୍ରିତ ଜଳ ଆଣି ରାକ୍ଷସ ଉପରେ ପକାଇଦେଲେ, ଆଉ ରାକ୍ଷସ ସେଇଠି ପାଉଁଶ ହେଇଗଲା। ତାପରେ ସାଧୁ ଭଗିଆ ଆଡ଼କୁ ଚାହିଁଲେ। ତୁ କିଏ? ମୁଁ ଚୋର, ଗାଈ ଚୋରି କରିବାକୁ ଆସିଥିଲି। କଣ ହେଲା, ତୁ ଗାଈ ଚୋରି କରିକି ଏଠୁ ନବୁ? ଏତିକି କଥା କହି ହାତରେ ଗୋଟିଏ ଠେଙ୍ଗା ଧରି ସାଧୁ ଭଗିଆକୁ ନିର୍ଧୁମ ପିଟିଲେ। ଭଗିଆ ଆଗରେ ଦୌଡ଼ିଲା, ସାଧୁ ତା ପଛେ ପଛେ ତାକୁ ଗୋଡ଼େଇକି ପିଟିଲେ। ମାଡ଼ ଖାଇସାରି ଭଗିଆ ଆଶ୍ରମରୁ କୋଉ ବାଟେ ବାହାରିବ ଆଉ ବାଟ ପାଇଲାନି। ବୋପାଲ ମାଲ ରଡ଼ି ଛାଡ଼ି ଆଶ୍ରମ ବାହାରକୁ ପଳେଇଲା। ସାଧୁ ନିଜ ଆଶ୍ରମରେ ଗାଈମାନଙ୍କୁ ନେଇ ବହୁତ ଖୁସିରେ ରହିଲେ। ସମସ୍ତଙ୍କ ବିଷୟରେ ଆମେ ଜାଣିବା ସମ୍ଭବ ନୁହଁ, ହେଲେ ଯାହା ପାଖକୁ ଆମେ କିଛି କାମ ନେଇଯାଉଛେ ତାର ଶକ୍ତି ବିଷୟରେ ଆଗରୁ ଜାଣିବା ନିହାତି ଦରକାର, ନହେଲେ ଏଇ ଅବସ୍ଥା ଭୋଗ କରିବାକୁ ପଡ଼ିବ।